କଳିଙ୍ଗ ସମାଜସେବା ସଂଗଠନ ତରଫରୁ ଅସହାୟ ପରିବାରମାନଙ୍କୁ ସହାୟତା ପ୍ରଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଳିଙ୍ଗ ସମାଜସେବା ସଂଗଠନର ସଂଯୋଜକ ଅମୀୟ ପ୍ରସାଦ ବିଶ୍ୱାଳଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଅନ୍ତର୍ଗତ କଙ୍କେରେଇଲୋ ଗ୍ରାମର ବାବୁଲି ମଲ୍ଲିକଙ୍କ ଘରେ ପହଞ୍ଚି ତାଙ୍କୁ ଚୁଡ଼ା, ଚାଉଳ, କମ୍ବଳ, ସମସ୍ତ ରାସନ ସାମଗ୍ରୀ ଦେବା ସହ ତାଙ୍କର 28 ବର୍ଷର ପୁଅର ଅପରେସନ ପାଇଁ ଅର୍ଥରାଶି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଧର୍ମଗତପୁର ପଞ୍ଚାୟତର ମିନତୀ ମଲ୍ଲିକଙ୍କୁ ମଧ୍ୟ ରାସନ ସାମଗ୍ରୀ ଦେବା ସହ ତାଙ୍କ ଘର ନିର୍ମାଣ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ରାହାଣିଆ ପଞ୍ଚାୟତର ଅଲିପୁରରେ ମଧ୍ୟ ଜଣେ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ଓ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ସମାଜସେବା ସଂଗଠନର ପ୍ରତିଷ୍ଠାତା ଉତ୍କଳ କେଶରୀ ସେଠୀ, ସଭାପତି ରାଜେଶ କୁମାର ପଲେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, କୋଷାଧ୍ୟକ୍ଷ ପଙ୍କଜ କୁମାର ବଳ, ମୁଖ୍ୟ କାର୍ଯ୍ୟନିର୍ବାହୀ ସଞ୍ଜୟ ପଣ୍ଡା, ଉପଦେଷ୍ଟା ସୁରେଶ ଚନ୍ଦ୍ର ଭଞ୍ଜ, ଅଜୟ କୁମାର ବଳଙ୍କ ସମେତ ସରୋଜ, ସୁଦୀପ୍ତ, ପ୍ରଦୀପ୍ତ, ତରୁଣ, ମାନସ, ହେମନ୍ତ, ପ୍ରଶାନ୍ତ, ରଞ୍ଜିତ, ଦେବୁ ଓ ଦୀପକ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ଅମୀୟ ପ୍ରସାଦ ବିଶ୍ୱାଳ, କଳିଙ୍ଗ ସମାଜସେବା ସଦସ୍ୟ ଜଣେ। କ'ଣ କହିବେ ଆପଣ ଭୀମଦାସପୁର ଆଜି ଯେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କ'ଣ କହିବେ ସେ ବିଷୟରେ? ସାହାଯ୍ୟ, ଏ ମାଉସୀଙ୍କର ସ୍ୱାମୀ ଯିଏ 2 ବର୍ଷରୁ 3 ବର୍ଷ ହେଲାଣି ଶଯ୍ୟାଶାୟୀ ଅଛନ୍ତି। ତାଙ୍କ ରୋଜଗାରିଆ ପୁଅ ଗୋଟିଏ, ସିଏ ବି ରୋଗରେ ପୀଡ଼ିତ। ବର୍ତ୍ତମାନ ସେ ଅପରେସନ୍ ପାଇଁ ତାଙ୍କ ପାଖରେ ବି ବର୍ତ୍ତମାନ ପଇସା ପତ୍ର ନାହିଁ, ଚଳିବା ପାଇଁ ବହୁତ ଅସୁବିଧା। ଆଉ ଆମର କଳିଙ୍ଗ ସମାଜସେବା ସଂଗଠନରୁ ଆମେ କିଛି ସାହାଯ୍ୟ କରିବାକୁ ଆସିଛୁ, ଆଉ ପାରିବୁ ଯଦି ତ ଅପରେସନ୍ କରିବାକୁ ବି ଚେଷ୍ଟା କରୁଛୁ। କ'ଣ ସାହାଯ୍ୟ କଲେ? ସାହାଯ୍ୟ ରାସନ ସଉଦା, ଡାଲି, ଚାଉଳ, ଅଟା, କମ୍ବଳ, କିଛି ପଇସା ପତ୍ର ମଧ୍ୟ ଅଳ୍ପ ସ୍ୱଚ୍ଛ କରେ। କନକଲତା ମଲ୍ଲିକ। ଆପଣଙ୍କ ଘରେ ଆସି ଯେଉଁ ପହଞ୍ଚନ୍ତି କଳିଙ୍ଗ ସେବା ସଂଗଠନ ସଦସ୍ୟମାନେ ସହାୟତାର ହାତ ବଢ଼େଇଛନ୍ତି, କ'ଣ କହିବେ? ଆମେ ଘର ଏମିତି ଅସୁବିଧାରୁ ଆସିକି ସାହାଯ୍ୟ କରିଛନ୍ତି, ଆଉ କଳିଙ୍ଗ ସେବା ସଂଗଠନରୁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। କ'ଣ ସାହାଯ୍ୟ କଲେ? ସାହାଯ୍ୟ ଏଇ ରେସନ ସାମଗ୍ରୀ ଆଉ କମ୍ବଳ। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।